ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସସ୍ମିତା ମକର ଗତକାଲି ଭାରପ୍ରାପ୍ତ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କାଲି ପ୍ରଥମ ଦିନରେ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଥିବା ବେଳେ ଆଜି ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛନ୍ତି। ଅଣାପାଲି ରଜାବନ୍ଧ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଥାନା ଅଧିକାରୀ ସସ୍ମିତା ମକରଙ୍କ ଚଢ଼ାଉ କରି 6,730 ଟଙ୍କା ଝୁଡ଼ୁଝୁଡ଼ି ପଟି ଗୋଟିଏ ଦୁଇଟି ତାର ପୋଲିନ ଦୁଇଟି ବାଇକ୍ ଗ୍ଲାମର ଓ ସିଡି ଡିଲକ୍ସ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଥିବା ପରେ ଫେରାର ଜଣଙ୍କୁ କାବୁ କରି ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅଣାପାଲି ଗ୍ରାମର କୌସ୍ତୁଭ ମେହେର, ଟିକେଶ୍ୱର ମେହେର, କୌଶିକୀ ମେହେର, ରସନ ସାହୁ, ମହେଶ୍ୱର ପେଣ୍ଢାର, ଉମେଶ ବେହେରା ଓ ଭେଡେନର ରସିକ ହାତୀ। ଏ ସମ୍ପର୍କରେ ବାଉଁଶୁଣୀ ଥାନାରେ 90/2022 ଏକ ମାମଲା ରୁଜୁ ହୋଇ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଳନା କରାଯିବ ବୋଲି ଥାନା ଅଧିକାରୀ ସସ୍ମିତା ମକର ସୂଚନା ଦେଇଛନ୍ତି। ବୌଦ୍ଧରୁ ଭରଣ୍ଡାଙ୍କ ରିପୋର୍ଟ।